ଅଗଷ୍ଟ ଗାଇଡ଼ଲାଇନରେ ଜିଲ୍ଲା ପ୍ରଶାସନକୁ ମନ୍ଦିର ଖୋଲିବାର ନିଷ୍ପତ୍ତି ନ୍ୟସ୍ତ କରାଯାଇଥିବା ବେଳେ ବିରଜା ମନ୍ଦିର ଖୋଲିବାକୁ ନେଇକି ଆଜି ଆମେ ଯଦି ଦେଖିବା ବିରଜା ମନ୍ଦିରର ସେବାୟତମାନେ ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି। ସେମାନଙ୍କର କଥା ରହିବ କି କିପରି ଭାବରେ ମନ୍ଦିର ଖୋଲିବାକୁ ସେମାନେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବା ପରମିସନ ଦେବ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଦେଖିବେ ଆଜ୍ଞା, ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ରହିଛି, ଆପଣ କାହିଁକି ଆସିଛନ୍ତି? ନିଶ୍ଚିତ ରୂପେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ମଠ ମନ୍ଦିର ଖୋଲିବା ପାଇଁ, ଧର୍ମାନୁଷ୍ଠାନ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ତ ଏବେ ଆମେ ଜିଲ୍ଲାପାଳଙ୍କ ପାଖରେ ଆଜି ଆସି ଲିଖିତ ଅଭିଯୋଗ କରିବାକୁ, ତୁରନ୍ତ ମନ୍ଦିର ଖୋଲି ଦିଅନ୍ତୁ। ଉଦାହରଣ ସ୍ୱରୂପ ଯାହା ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, କାଲି ସମ୍ବଲପୁରର ଜିଲ୍ଲାପାଳ ସମଗ୍ର ସମ୍ବଲପୁର ଜିଲ୍ଲାର ସମସ୍ତ ମନ୍ଦିରକୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ଆମେ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ତୁରନ୍ତ ସେଇ ଆମର ସେଇ 3 ତାରିଖରେ ହିଁ ଯାଜପୁରର ସମସ୍ତ ବିରଜା ମନ୍ଦିର ସମେତ ସମସ୍ତ ମନ୍ଦିର ଖୋଲିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଆସୁଛୁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପାଇଁ ଆସିଛନ୍ତି ଯେ ମନ୍ଦିରକୁ ଖୋଲିବେନି। ଆଜ୍ଞା, ଦେଖିବେ ବହୁତ ଦିନ ଧରି ମନ୍ଦିର ବନ୍ଦ ରହିଥିଲା, ଫଳରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଆଉ ଯେଉଁ ଭକ୍ତ ଓ ଭଗବାନ ଭିତରେ ଯେଉଁ ଦୂରତା ରହିଥିଲା ତାକୁ ନେଇକି କ'ଣ କହିବେ? ଭକ୍ତମାନେ ଯେତେବେଳେ ମନ୍ଦିରକୁ ନ ଯାଉଛନ୍ତି, ଭକ୍ତ ଭଗବାନ ଭିତରେ ଯେଉଁ ସମ୍ପର୍କ, ତେଣୁକରି ଯେତେବେଳେ ମନ୍ଦିରକୁ ଭକ୍ତମାନେ ଯାଉଛନ୍ତି ବହୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁକରି ସିଏ ଚାହୁଁଛନ୍ତି ଯେତେ ଶୀଘ୍ର ମନ୍ଦିର ଖୋଲିବ ମାଙ୍କୁ ଟିକେ ଯାଇ ଦର୍ଶନ କରିବେ। ସେଇଥିପାଇଁ ମାଙ୍କ ପାଖରେ ସଦାବେଳେ ମନ୍ଦିର ପଦାରେ ଦୀପ ଜାଳି ଧୂପ ଜାଳି ମାଙ୍କୁ ଗୁହାରି ଏପର୍ଯ୍ୟନ୍ତ ଜଣେଇଛନ୍ତି। ଆଜି ଜିଲ୍ଲାପାଳଙ୍କ ପାଖରେ କ'ଣ ରଖିବେ, ଦାବି କ'ଣ ରଖିବେ? କାରଣ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଯିଏକି ମନ୍ଦିର ଖୋଲିବାର ନିଷ୍ପତ୍ତି ତାଙ୍କ ଉପରେ ରାଜ୍ୟ ସରକାର ଛାଡ଼ିଛନ୍ତି, ଜଗନ୍ନାଥ ମନ୍ଦିର 4 ତାରିଖ ଆମର ତାଙ୍କର ବସିବ ନିଷ୍ପତ୍ତି ଯେ ମନ୍ଦିର ଖୋଲିବା ପାଇଁ। ତେଣୁକରି ଆମେ ଚାହୁଁଛୁ ଜଗନ୍ନାଥ ମନ୍ଦିର ଯେଉଁଦିନ ଖୋଲିବ, ଓଡ଼ିଶାରେ ଯେତେ ମନ୍ଦିର ଅଛି ସବୁ ମନ୍ଦିର ସେଇଦିନ ଖୋଲିବା ଦରକାର। ସମସ୍ତଙ୍କର ସେଇ ପୂଜକମାନଙ୍କର ମଧ୍ୟ ଦାବି ରହୁଛି ଯେ ଯେଉଁଦିନ ସମଗ୍ର ଜଗନ୍ନାଥ ମନ୍ଦିର ଖୋଲିବ, ଏବଂ ପୂର୍ବରୁ ଯେଉଁ ପ୍ରକାର ଭାବରେ ସମ୍ବଲେଶ୍ୱରୀ ମନ୍ଦିର ଖୋଲିବା ପାଇଁ ତାଙ୍କ ଜିଲ୍ଲା ପ୍ରଶାସନ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାର ଅନୁମତି ପ୍ରଦାନ କରିଛନ୍ତି, ତାକୁ ନେଇକି ଯଦି ଦେଖିବେ ଆଜ୍ଞା, ବିରଜା ମନ୍ଦିର ଖୋଲିବାକୁ ନେଇକି ଆପଣ ଆଜି ଯେଉଁ ଜିଲ୍ଲା ପ୍ରଶାସନ ପାଖକୁ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, କ'ଣ ଦାବି ରଖିବେ? ପ୍ରଥମ ଦାବି ରଖିବା ମନ୍ଦିର ଖୋଲି ଦିଆଯାଉ। ଯାତ୍ରୀ ଆଉ ବ୍ରାହ୍ମଣ ଭିତରେ ବହୁତ ଅସୁବିଧା ସୁବିଧା ହେଉଛି, ଯାତ୍ରୀମାନେ ମନ୍ଦିରକୁ ପଶିବାକୁ ଚାହୁଁଛନ୍ତି, ଆମମାନେ ତା ବିରୋଧ କରି ଅଟକେଇବାକୁ ପଡ଼ୁଛି। ଖୋଲିଦେଲେ ଆମେ ଯାତ୍ରୀ ଦର୍ଶନ କରିବା ସେ ଭଲ ରହିପାରିବ। ଯଦି ଆମେ ଦେଖିବା ଆଜ୍ଞା, କେମିତି ରହିବେ ଆଜି, କ'ଣ ରଖିବେ ଜିଲ୍ଲାପାଳଙ୍କ ପାଖରେ, ଆପଣଙ୍କର ଅନୁରୋଧ କ'ଣ ରଖିବେ? ଅନୁରୋଧ ରଖିବୁ ଏହିକି ଯେ ମନ୍ଦିର ବହୁତ ଦିନ ହେଲା ବନ୍ଦ ରହିଛି, ଭକ୍ତ ଆଉ ଭଗବାନଙ୍କ ଭିତରେ ଦୂରତ୍ୱ ବହୁତ ଦିନ ହେଲା ରହିଛି, ଯାହାଫଳରେ ସେବାୟତମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା ଆଡ଼କୁ ଗତି କଲାଣି, ଯାହାକି ଏଭଳି ପରିସ୍ଥିତିରେ ତୁରନ୍ତ ମନ୍ଦିର ଖୋଲି ଦିଆଯାଉ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲାଯାଉ। ଯାହାକି ବର୍ତ୍ତମାନ ଆମେ ଗଣମାଧ୍ୟମରୁ ଶୁଣିଲୁ କାଲି ଯେ ସମ୍ବଲପୁରର ସମସ୍ତ ଜିଲ୍ଲାର ମନ୍ଦିରକୁ ଖୋଲି ଦିଆଯାଉଛି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଦାବି କରିବୁ ଯେ ଆମର ସେଇ ନିୟମ ଅନୁସାରେ ଯାଜପୁରର ଯେତେ ମନ୍ଦିର ଅଛି ତାକୁ ଖୋଲି ଦିଆଯାଉ ବୋଲିକିଣି, ଏହା ଆମର ଜିଲ୍ଲାପାଳଙ୍କ ପାଖରେ ଆମର ନିବେଦନ ରହିବ। ଜିଲ୍ଲାପାଳଙ୍କ ପାଖରେ ଆଜି ଯେଉଁ ଆସିଛନ୍ତି, କ'ଣ ନିବେଦନ ରଖିବେ, ଏବଂ କିପରି ଭାବରେ ଯେଉଁ କୋଭିଡ଼ ସମୟରେ କିପରି ଭାବରେ ଆପଣ ଭକ୍ତ ତା ସହିତ ମନ୍ଦିରକୁ ସୁରକ୍ଷା ଦେଇପାରିବେ, ଏବଂ ବିଶେଷ କରିକି ଯେଉଁ ଭକ୍ତମାନଙ୍କ କଥା ଉଠୁଛି ସେମାନଙ୍କ ପ୍ରତି କ'ଣ ବିଶେଷ କରିକି ମନ୍ଦିର ପ୍ରଶାସନ ପକ୍ଷ କଥା କୁହନ୍ତୁ ବା ପୂଜକମାନଙ୍କ ପକ୍ଷରୁ ବ୍ୟବସ୍ଥା କରାଯିବ? ସମସ୍ତ ପ୍ରଶାସନ ସେସବୁର ଦାୟିତ୍ୱ ପ୍ରଶାସନ ବୁଝିବେ, ଯାହାର କୋଭିଡ଼ର ଗାଇଡ଼ଲାଇନ୍ ଯାହା ଅଛି ସମସ୍ତ ମାନିବାକୁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ସେଇ ଢଙ୍ଗରେ ବି ଯାତ୍ରୀମାନେ ବି ଯାଇକି ବି ମାନିକି ବି ମଧ୍ୟ ଚଳିବା ଉଚିତ କଲେ ଆମେ ସମସ୍ତ କୋଭିଡ଼ର ମୁକାବିଲା କରିପାରିବା, ବା ଭକ୍ତ ଭଗବାନଙ୍କ ଭିତରେ ଏସବୁ ସାମଞ୍ଜସ୍ୟ ବି ସମାନ ରକ୍ଷା ହୋଇପାରିବ। କ'ଣ ବିଶେଷ ଦାବି ରହିବ? ଦାବି ରହିବ କି ଆମକୁ ଗାଇଡ଼ଲାଇନ୍ ଅନୁଯାୟୀ ଆମକୁ ମନ୍ଦିର ଖୋଲି ଦିଆଯାଉ। ଯାହା ଆପଣ ଶୁଣୁଥିଲେ, ଯେଉଁ ମନ୍ଦିରର ପୂଜକମାନେ ଆସିଛନ୍ତି ସେମାନଙ୍କର ଯେଉଁ କଥା ରହିଛି, ଜିଲ୍ଲାପାଳଙ୍କୁ ଭେଟିବେ, ଜିଲ୍ଲାପାଳଙ୍କୁ ଭେଟିବା ପରେ ସେମାନେ କୋଭିଡ଼ର ଗାଇଡ଼ଲାଇନ୍ସ ଅନୁସାରେ ନିୟମ ଅନୁସାରେ ମନ୍ଦିର କିପରି ଖୋଲାଯିବ ଏବଂ ଭକ୍ତ ଭଗବାନ ଭିତରେ ଯେଉଁ ଦୂରତ୍ୱ ରହିଛି ତାକୁ କିପରି ପାଖକୁ ଭକ୍ତଟିଏ ଯାଇକି ଠାକୁରାଣୀକି ଦର୍ଶନ କରିପାରିବ ତାକୁ ନେଇକି ମଧ୍ୟ ସେ ଜିଲ୍ଲାପାଳଙ୍କୁ ଜଣାଇବେ। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହିତ ପରମେଶ୍ୱର ବେଉରିଆ, ଅର୍ଗସ ନ୍ୟୁଜ୍।